ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହିର ଚତୁର୍ଥ ଲେନ୍ରେ ବୋମାମାଡ଼ ଘଟାର ପର୍ଦ୍ଦାଫାସ୍ କରିଛି ବଡ଼ବଜାର ପୋଲିସ। ଏହି ମାମଲାରେ ଜଣେ ଯୁବତୀଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଲକ୍ଷ୍ମୀ ନୃସିଂହ ସାହିର ଚତୁର୍ଥ ଲେନ୍ ବ୍ୟବସାୟୀ କାଳିଆ ପାତ୍ର ନିଜ ଘର ଦାଣ୍ଡରେ ଠିଆ ହୋଇଥିବା ବେଳେ ସାଇକେଲରେ ଆସି ଜଣେ ଦୁର୍ବୃତ୍ତ ବୋମାମାଡ଼ କରିଥିଲା। ସୌଭାଗ୍ୟବଶତଃ ବୋମାଟି ଫୁଟି ନଥିଲା, କିନ୍ତୁ ପୋଲିସର ଖୋଲତାଡ଼ ପରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। କାଳିଆ ପାତ୍ରଙ୍କୁ ରାସ୍ତାରୁ ସଫା କରିବା ପାଇଁ ଜେଲ୍ରୁ ଯୋଜନା ହୋଇଥିବା ପୋଲିସ ସୂଚନା ଦେଇଛି। କାଳିଆଙ୍କୁ ପୂର୍ବରୁ ମଧ୍ୟ ଜେଲ୍ରେ ରହି ହତ୍ୟା ଯୋଜନା କରିଥିଲା ପ୍ରଦୀପ ସାହୁ, ଆଉ ତା ସହ ହାତ ମିଳେଇଥିଲେ କାଳିଆଙ୍କ ଘର ପାଖର ଜଣେ ଯୁବତୀ ତଥା ପ୍ରଦୀପଙ୍କର ପ୍ରେମିକା। ତେବେ ଦାଦାବଟି ଆଦାୟକୁ ନେଇ ଏହି ବୋମାମାଡ଼ କରାଯାଇଛି। କାଳିଆ ଦାଦାବଟି ନ ଦେବାରୁ ସେପ୍ଟେମ୍ବର ମାସରେ ଆକ୍ରମଣ ହୋଇଥିଲା। ଏହାପରେ ଥାନାରେ ମାମଲା ହେବାରୁ ପ୍ରଦୀପର ନିଶାନାରେ ଥିଲା କାଳିଆ, ପରେ ଯୁବତୀଙ୍କ ସହାୟତାରେ ବୋମାମାଡ଼ କରିଥିଲା ପ୍ରଦୀପ। ଏ ସମ୍ପର୍କିତ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ବରହମପୁରରୁ ଯୋଡ଼ି ହୋଇଛନ୍ତି ପୀତାମ୍ବର ନାହକ। ପୀତାମ୍ବର, ଘଟଣା କିଭଳି ଭାବରେ ଥିଲା, ଯିଏ ବର୍ତ୍ତମାନ ସମୟରେ ଯୋଜନା କରିଥିଲେ ସେ ଜେଲ୍ କାହିଁକି ଥିଲେ, ୟା ପୂର୍ବରୁ ତାଙ୍କର କିଛି ଅପରାଧିକ କାର୍ଯ୍ୟକଳାପ ଥିଲା କି, ଜେଲ୍ରେ ଏତେ ସୁରକ୍ଷା ଭିତରେ କିଭଳି ଭାବରେ ସମସ୍ତଙ୍କ ସହିତ ସେ କଣ୍ଟାକ୍ଟ କରିପାରୁଥିଲେ, ଏ ନେଇ ଆପଣଙ୍କ ପାଖରେ କ'ଣ ଅଛି ଅଧିକ ସୂଚନା? ସନ୍ତୋଷ, ନିଶ୍ଚିତ ଭାବେ ଗତ 27 ତାରିଖରେ ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା। ଜଣେ ଯୁବକ ସାଇକେଲରେ ଆସିକି ଲକ୍ଷ୍ମୀ ନୃସିଂହ ସାହିରେ ଯେତେବେଳେ ବୋମା ମାଡ଼ କରିଥିଲା, ବୋମାଟି ଫୁଟି ନଥିଲା। ତା ପରବର୍ତ୍ତୀ ସମୟରେ ବୋମା କାହା ଉପରକୁ ଫୋପାଡ଼ା ଯାଇଥିଲା, କଣ ପାଇଁ ସେଇ ଲାଇନରେ ଫୋପାଡ଼ା ଯାଇଥିଲା, ତାକୁ ନେଇକି ପୋଲିସ ତନାଘନ ଆରମ୍ଭ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ତଥ୍ୟ ଆସୁଛି ଯେ ଯେତେବେଳେ କି ଯେଉଁଭଳି ଭାବରେ ପ୍ରଦୀପ ସାହୁ ନାମକ ଜଣେ ବ୍ୟକ୍ତି ଯିଏକି କାଳିଆ ପାତ୍ରଙ୍କୁ ପୂର୍ବରୁ ମଧ୍ୟ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ ଆଉ ଖଣ୍ଡାରେ ଆକ୍ରମଣ କରିଥିବା ପ୍ରଦୀପ ସାହୁ ସେ ଯେତେବେଳେ ଜେଲରେ ଥିଲେ ସେଇଠୁ ହିଁ ଯୋଜନା ଆରମ୍ଭ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ କାଳିଆଙ୍କ ଘର ପାଖରେ ଜଣେ ଯୁବତୀ ରହୁଥିଲେ ଲିସା ମହାରଣା, ସେ ଲିସା ମହାରଣାଙ୍କ ସହିତ ମଧ୍ୟ ପ୍ରଦୀପ ଯୋଗାଯୋଗରେ ରହିଥିଲେ। ତାଙ୍କର ପ୍ରତ୍ୟେକଟି ଖବର, ପ୍ରତ୍ୟେକଟି ଯିବା ଆସିବା ଖବରକୁ ମଧ୍ୟ ଟିକନିକ ନଜର ରଖୁଥିଲେ। ତା ପରବର୍ତ୍ତୀ ସମୟରେ କାଳିଆ ଏବଂ ଲିସା ମହାରଣା, ତା ସହିତ ମନୋଜ କୁମାର ସାହୁ ଏବଂ ଅଜୟ ମହାରଣା, ଏ ସମସ୍ତେ ମିଶିକି ଯେଉଁଭଳି ଭାବରେ କେମିତି ତାଙ୍କୁ ଆକ୍ରମଣ କରିବେ, ରାସ୍ତାରୁ ହଟେଇବେ, ଯେହେତୁ କାଳିଆକୁ ବାରମ୍ବାର ମଧ୍ୟ ଦାଦାବଟି ମାଗୁଥିଲେ କିନ୍ତୁ ଦାଦାବଟି ଦେଇନଥିଲେ, ଯେ ତା ପରବର୍ତ୍ତୀ ସମୟରେ ତାଙ୍କୁ ଆକ୍ରମଣ ହୋଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ପ୍ରଦୀପ ଯେତେବେଳେ ଜେଲକୁ ଯାଇଥିଲେ, ଏ ସବୁ କ୍ଷେତ୍ରକୁ ଦେଖିକି ନିଶ୍ଚିତ ଭାବେ କାଳିଆଙ୍କ ପ୍ରତି ବିପଦ ସୃଷ୍ଟି ହେଇଥିଲା। ଏମାନେ ମଧ୍ୟ ତାଙ୍କୁ କେମିତି ଆକ୍ରମଣ କରିବେ ଗୋଟେ ଯୋଜନା କରିଥିଲେ। ତାପରେ ଯେତେବେଳେ ବୋମା ମାଡ ହୋଇଥିଲା, ବୋମାଟି ଫୁଟି ନଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ କି ଏଠି ରାଣୀ ପଣ୍ଡା ଅର୍ଥାତ୍ ଓରଫ ରାଜେଶ ପାଣିଗ୍ରାହୀ, ତାକୁ ଡକା ଯାଇଥିଲା ମୁମ୍ବାଇରୁ, କାହିଁକି ନା ଯେହେତୁ ସେଇ ଅଞ୍ଚଳର ଏଇ ଲୋକମାନେ ସମସ୍ତେ ଲୋକ କାଳେ କିଏ ଜାଣିଦବ, ସେଥିପାଇଁ ରାଜେଶ ପାଣିଗ୍ରାହୀକୁ ମୁମ୍ବାଇରୁ ଡକା ଯାଇଥିଲା, ସୁପାରିଶ ଦିଆଯାଇଥିଲା। ଏବଂ ସେଇ ରାଜେଶ ପାଣିଗ୍ରାହୀ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ସେ ଗୋଟିଏ ସାଇକେଲରେ ଆସିଥିଲେ, ତା ପରବର୍ତ୍ତୀ ସମୟରେ ବୋମାମାଡ଼ କରିଥିଲେ। ଏ ଘଟଣାରେ ମଧ୍ୟ ବର୍ତ୍ତମାନ ପୋଲିସ ତିନି ଜଣଙ୍କୁ ଗିରଫ କରିଛି, ସେ ଭିତରେ ଜଣେ ଯୁବତୀ ମଧ୍ୟ ଅଛନ୍ତି, ଦୁଇ ଜଣ ଯୁବକ ମଧ୍ୟ ଅଛନ୍ତି। ଯିଏ ବୋମାମାଡ଼ କରିଥିଲା ସେ ବର୍ତ୍ତମାନ ସୁଦ୍ଧା ଫେରାର ଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସନ୍ତୋଷ, ସେ ବୋମାମାଡ଼କୁ ଯୋଉ ସୁପାରି ଦିଆଯାଇଥିଲା ମୁମ୍ବାଇରୁ ଯିଏକି ଆସିଥିଲେ ରାଜେଶ ପାଣିଗ୍ରାହୀ, ତାଙ୍କୁ ସେ ମାତ୍ର 3000 ଟଙ୍କା ଆସିବା ଖର୍ଚ୍ଚ ଦିଆଯାଇଥିଲା ଏବଂ ବୋମାଟି ଫିଙ୍ଗିବା ପାଇଁ ତାଙ୍କୁ ମାତ୍ର 3000 ଟଙ୍କା ଦିଆଯାଇଥିଲା। ଆଉ ସେଇ 3000 ଟଙ୍କାରେ ସେ ନିଶ୍ଚିତ ଭାବେ ଏ କାମ କରିବା ପାଇଁ ମଧ୍ୟ ପଛାଇ ନଥିଲେ। ତ ସୌଭାଗ୍ୟବଶତଃ ବୋମାଟି ହୁଏତ ଯଦିଓ ଫୁଟି ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ ତନାଘନା କରୁଛି, କାହିଁକି ନା ବଡ଼ବଜାର ଥାନାରେ ଯେହେତୁ ବ୍ୟବସାୟିକ ବଜାର ସେଇଠି ବୋମା ମାଡ ହେଉଛି, ତ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ମଧ୍ୟ ସେ ଯୋଉ ସୁପାରି ଦିଆଯାଇଥିଲା ତାକୁ ଖୋଜିବା ମଧ୍ୟ ବଡ଼ବଜାର ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ। ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ପୀତାମ୍ବର। ଏ ଥିଲେ ଆମର ବରହମପୁର ପ୍ରତିନିଧି ପୀତାମ୍ବର ନାହକ। ଅଶେଷ ଅଶେଷ ଧନ୍ୟବାଦ ପୀତାମ୍ବର।